ଯାଇଥିଲି ତମର ବୋଧେ ଆଜି ମନେ ନାହିଁ ହରିରତ୍ନଙ୍କ କଥା ଅନୁଯାୟୀ ଆଜି 6 ମାସ ପୁରୀ ଯାଉଛି ଚାଲ ତାଙ୍କ ପିଲାକୁ ନେଇ ତମ ମୋ ସହିତ ଚାଲ ନା ମୁଁ ଯିବିନି ସେ କଥା ମୁଁ କହିପାରିବିନି ଗଲାବେଳେ ଗୋଟିଏ କଥା ମନେ ରଖିଥିବ ମୁଁ ଆଉ କାହା ପାଇଁ ହାତରେ ଟଙ୍କା ପିନ୍ଧି ସାରିଛି କାହା ପାଇଁ ମଥାରେ ସିନ୍ଦୁର ପିନ୍ଧି ସାରିଛି ମୁଁ ଆଉ କାହା ପାଖରେ ମନଟା ବନ୍ଧା ପକେଇ ଦେଇଛି ତମେ ତ ଦିନେ ମତେ କଥା ଦେଇଥିଲ ନା ମୋ ପାଇଁ ସଫା ପିନ୍ଧିବ ସିନ୍ଦୁର ପିନ୍ଧିବ ଆଜି ତମ ହଠାତ୍ ବଦଳି ଗଲେ କେମିତି ବଦଳି ଦେଲ ଦେଇଥିବା ପଇସାଟା ମୁଁ ଫେରେଇ ନେଉଛି ମୁଁ ଚିନ୍ତା କରି କହିବି ମୁଁ ଦିଗନ୍ତ ବନ୍ଦାଙ୍କର ସ୍ତ୍ରୀ तुम्हें मो स्त्री मोर अरे बंशी केतबेला आसली तमे ताहले मो राधार मनटाको बदली देइछ ना मिछ मिछका स्वामी अभिनय करी सत सतिका मो राधार मनटाको बदली देइछ नहीं रे बंशी आज पर 6 मास पूरी गला अरे मो पाई पर 6 खंड काठरे कोकेई सजा हे जाईची केवल तोरी पाई मु 6 मासर भड़ाटिया स्वामी साजी थी आज मोर शेष दिन आज मोर शेष दिन हे राधा मो पिला नहीं तो ମୁଁ ତୁମକୁ ମରିବାକୁ ଦେଖିନି ତୁମ ପାଇଁ ମୁଁ ମନ୍ଦିରରେ ଦି ଜଣ ବସିଛନ୍ତି ସ୍ୱୟଂ ଦୀପରେ ଜଳିବି ତୁମ ପାଇଁ ମୁଁ ତମ ସହିତ ଲଢ଼େଇ କରିବି ତମେ ମୋ ସହିତ ଯିବ କି ନାହିଁ ହଁ ମୁଁ ଯିବି এই নিয়ে দেখুন তো তোমার পিলাକୁ নিଅ ଚାଲ ମୁଁ ତମ ସହିତ ଯିବି ହେଲେ ମୋ ହାତରେ ଶଙ୍ଖା ଥିବ ମୋ ମଥାରେ ସିନ୍ଦୁର ଥିବ ମୋ ବହୁତ କାଲିରେ ତମ ହାତକୁ ମଧ୍ୟ ମୁଁ କହିବି ଆଜିଠାରୁ ହଉଛ ତମେ ମୋ ଭାଇ ଏହା ପ୍ରତି ବାପ ଦେହଟା ପ୍ରତି ତମର ଲୋଭ ଅଛି ଚାଲ କୁକୁଡ଼ା ଦେହରେ ତମ ସହିତ ସମ୍ପର୍କ ରକ୍ଷା ପାଇଁ ମୁଁ ରାଜି हे राधा भाई बोली कहूछु पुणी एत बड़ बड़ କଥା कहूछु केमिति कहूछु हे राधा आज ठार जानी लिलो ए दुनिया रे मो अनाथ नुह मोर जड़े भौणी अच्छी हे भाई आसो भाई आज ठारू मो भौणीटा तमको लगे मो भौणी आखे तब केबे भी लुह दबनी जेते झड़ सजा आसला कहीं मो भौणी के सब बेले खुशी रे रखिबो ए भौणी मो आसुची ल पुणी देखा हबो सेई राखी पूर्णिमा आसुची मु